ଏଇ ଘାଟକୁ ଆସିଲେ ଏଇ 8 ବର୍ଷ ତଳର ହୁଦାର ବିଦାୟ ଘଟଣା ଗୋଟି ଗୋଟି କରି ମନେ ପଡ଼ିଯାଇଥାଏ। ଏଠୁ ଯିବା ବେଳେ ହସଖୁସିର ମାହୋଲ, ଆଉ ଫେରିଲା ବେଳେ କାନ୍ଦବୋଲିରେ ଫାଟି ପଡ଼ୁଥିଲା ଏଇ ସୋନୁଟିକରା ଘାଟ। ଅକାରଣରେ 31 ନିରୀହ ଜୀବନ ଆରପାରିକୁ ଚାଲି ଯାଇଥିଲା। ସେଦିନର କଥା ମନେ ପଡ଼ିଲେ ଏବେ ବି ଆଖିରୁ ଲୁହ ଗଡ଼ୁଛି। ଡଙ୍ଗା ଚାଳକ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଏବେ ବି ସେଦିନର ଘଟଣାକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି, କାରଣ ସେମାନେ ନିଜେ ଦେଖିଥିଲେ ଘଟିଥିଲା କ'ଣ। ସମ୍ବଲପୁର ଲାୟନ୍ସ କ୍ଲବ ସଦସ୍ୟ ଓ ତାଙ୍କ ପରିବାର ଲୋକେ ଝାରସୁଗୁଡ଼ା ଜିଲ୍ଲା ତିଲିଆ ପଞ୍ଚାୟତ ତଥା ହୀରାକୁଦ ଜଳଭଣ୍ଡାର କୁଳମାରଙ୍ଗକୁ ପିକନିକ୍ ଯାଇଥିଲେ। ଘରକୁ ଫେରିବା ବେଳେ ଅଧା ବାଟରେ ଡଙ୍ଗା ଓଲଟି ପଡ଼ିଥିଲା। ଡଙ୍ଗାରେ ଥିଲେ 155 ଜଣ, ମୋଟ 31 ଜଣଙ୍କର ମୃତ୍ୟୁ ହୋଇଥିଲା। ଜଳଭଣ୍ଡାର ନିକଟ ଅଞ୍ଚଳ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ସେନ୍କେ ଯାଉଛନ୍ତି ମାନେ କାଣା ହଉଛି, ସେ ଇ କୁଶରୀଟା ଯେତେବେଳେ ପହଞ୍ଚିଗଲା ଉଦ୍ଧାର ହେବୁ ବୋଲିକିରି, ଗୋଟେ ସାଇଡ୍ ଲୋକମାନେ ହେଇଗଲେ, ଗୋଟେ ସାଇଡ୍ ହେଇଗଲେ ବୋଲେ ଆଉ ଟିକେ ଡୁଙ୍ଗାଟା ନାଇଁ ବୁଡ଼ି ଯାତା ବୋଲେ, ଯେତିକି ପହଞ୍ଚିବାର କଥା ପହଞ୍ଚିଲେ, ଆଉ ଯେନ୍ଟା ଆଣବାର କଥା ଆଣିକିରି ଆସିଲେ। ଇ ଜାଗାରେ ସବୁ ଲାସ୍ ମାନଙ୍କୁ ଗୋଦା ହେଇଥିଲା ଆଜ୍ଞା, ଆଣିକିରି ସେନୁ ଉଦ୍ଧାର କରିକିରି କିଏ 4ଟା କିଏ 5ଟା ଏନ୍ତା ଧରି ଧରିକିରି ତାର ମାନେ ଆଣିକିରି ଆଉଥିଲେ ବେଲେ, ଯେତେବେଲେ ଆମକୁ ଦେଖିଛନ୍ ଲୋକମାନେ ଡଙ୍ଗା ଆମକୁ ଉଦ୍ଧାର କରାଲି ଆସିଲା ନ ବୋଲିକରି ହରବରେଇ କରି, ସେ ଯେତେବେଲେ ପୁରା ତାତାର ଉପରେ ଡେଗଲା ଟାଇପ୍ର ପୁରା ସେ ଇଏ ହରବରେଇ କରି ସବେ ପୁରା ଆଗକେ ଯେତେବେଳେ ପଲେଇଛନ୍, ପୁରା ସମୁଦାୟ ପୁରା ଡଙ୍ଗାଟା ବୁଡ଼ି ଯାଇଛେ। ସେତୁ କିଛି ଲୋକ ତାର ମାନେ ଆମର ଡଙ୍ଗାକେ ପଲେଇ ଆସିଥିଲେ, ଆଉ କିଛି ଲୋକ ପାଣି ରହିଯାଇଥିଲେ। ବହୁତ ପୁରା ଇଏର କଥା, 31 ଲୋକ ତାର ମାନେ ପୁରା ସେଦିନର ଘଟଣାରେ ମୃତ୍ୟୁବରଣ କରିକରି ଦେଖ୍ବ କାଣା କନ୍ଦା କଗା ଦେଖିକିରି ତାଙ୍କର ଆମେ ଖାନା ପିନା ଫେରେ ମାସେ ତ ମନେ କରେ ଲୋକ ଚଘେଇ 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 କରି ତନ୍ ଛୁଟି ଗଲୁ। ଲାଷ୍ଟ ଟାଇମ୍ଟି କାଣା ହେଲା, ଗୋଟେ ମତୁଆଲ୍ଟେ ଥିଲା ଫେ, ସେ ମତୁଆଲ୍ ମଦ ହେଉଛି ବୋଲି ନେଇ ଜାନି, ତାହାକେ ପଛେ ଚଘାଲୁ ନାଇଁ, ଯେନ୍ଟା ତଲି ପଡ଼ିଗଲେ ହେଟା କାଁ କର୍ମୁ ଆମେ, ଯେନ୍ଟା ଉପଲି ଦେବେ ସେଟା ତ ଆମେ ହତା କଲୁ। ଇମାନେ ତିନି ଜଣ ନେଇ ଥାଇ ଫେର ଆର ତିନିଲୋ ଯେନ୍ ଖଣ୍ଡେ ଟଙ୍କା ଥିବାର କଥାଟା, ତିନିଲୋ ନେଇଥାଏ ମୁଇଁ ଏକଲା 3 କିଲୋମିଟର ରାସ୍ତା ଏକଲା ନେଇକରି ଛାଡ଼ିଛେ। ଆମର ଦୁଇ ଲୋକ ଫେର ତସରସ ପହଁରିକରି ଡଙ୍ଗାକେ ଧରିଛନ୍ ମୋତେ। ଏ ହେଉଛି ସେହି ସ୍ଥାନ, ବଣଭୋଜିର ଆନନ୍ଦ ନେଇ ଫେରିବା ବାଟରେ ସମୟ ବଦଳିଗଲା, ଶୋକସାଗରରେ ନେଇଗଲା 31 ଜଣଙ୍କର ଜୀବନ ଡଙ୍ଗାବୁଡ଼ି ଘଟଣାରେ। ରାଜ୍ୟ ସରକାର ମୃତ ପରିବାରକୁ ଆର୍ଥିକ କ୍ଷତିପୂରଣ ସହ RDC ତଦନ୍ତ ଘୋଷଣା କରିଥିଲେ। ସମ୍ବଲପୁର RDC ରାଜ୍ୟ ସରକାରକୁ ଗତ 29 ଏପ୍ରିଲ 2014 ତଦନ୍ତ ରିପୋର୍ଟ ସହ ଭବିଷ୍ୟତରେ କିଭଳି ଦୁର୍ଘଟଣା ନ ଘଟିବ ସେ ନେଇ ସୁପାରିଶ କରିଥିଲେ। ସେହି ସମୟରେ ଡଙ୍ଗା ଚାଳକ ସତ୍ୟାନନ୍ଦ ଓ ତାଙ୍କ ସହଯୋଗୀକୁ ପୋଲିସ ଗିରଫ କରିଥିଲା, କିନ୍ତୁ ଘଟଣାର 8 ବର୍ଷ ପରେ ବି ମଧ୍ୟ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ଜଣାପଡ଼ିଲା ନାହିଁ। 31 ଜଣଙ୍କର ଜୀବନ ଯିବାଟା ଡଙ୍ଗା ବୁଡ଼ି ଘଟଣା, ଦୁଃଖଦ ଘଟଣା ସମ୍ବଲପୁରରେ ଘଟିଥିଲା। ଗୋଟେ ଗୋଟେ ପରିବାର ନିଶ୍ଚିନ୍ତ ହୋଇଯାଇଛନ୍ତି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇନକ୍ୱାରୀ କମିଶନ ଇନକ୍ୱାରୀ କରି ତା ରିପୋର୍ଟ ଦେବାକୁ କୁହାଯାଇଥିଲା। ତା ତ ଜଣାପଡ଼ିବ କିଏ ପ୍ରକୃତରେ ସେଥିପାଇଁ ଦାୟୀ, ଆଜି ପର୍ଯ୍ୟନ୍ତ ରିପୋର୍ଟ ତ ଆସିନି। ଆଶା କରୁଛୁ ଅତି ଶୀଘ୍ର ରିପୋର୍ଟ ପ୍ରକାଶ ପାଇବ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଦୁର୍ଘଟଣା ଘଟିଲା, ଏତେ ଲୋକ ମୃତ୍ୟୁବରଣ କଲେ ଏବଂ ଆଘାତ ବି ହେଲେ, ସେ ଉପରେ ତଦନ୍ତ କରିବାର ଆବଶ୍ୟକତା ଅଛି, ଆଉ ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ଅଛି। ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଏବଂ ଯେଉଁମାନେ ବି ସେ ଘଟଣା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ବାରମ୍ବାର ପ୍ରଶ୍ନ ଉଠି ଆସୁଛି, ଏବଂ ସେ ଉପରେ ପ୍ରଶାସନ ନିଶ୍ଚିତ ଭାବରେ ତତ୍ପରତାର ସହ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। 8 ବର୍ଷ ପରେ ମଧ୍ୟ ନିଜର ପ୍ରିୟଜନଙ୍କୁ ହରାଇଥିବା ପରିବାର ଲୋକଙ୍କ ଆଖିରୁ ଆଜି ବି ଲୁହ ଝରିବା ବନ୍ଦ ହୋଇନାହିଁ। ଏ ଘଟଣା ନେଇ ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ RDC ସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ହେଲେ ଆଜିକୁ 8 ବର୍ଷ ପୁରିଥିଲେ ବି ତଦନ୍ତ ରିପୋର୍ଟ ପ୍ରକାଶ ପାଇନାହିଁ।